ଲୋକ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କୁ ଆମେ କଣ କରିବା କଥା ଆମେ ସେ ଟାଇମ୍ରେ କହିଥିଲୁ, ପରେ ସେଟା ଆମେ ଆନାଲାଇଜ୍ କଲେ ଜଣାପଡ଼ିବ କୋଉଠି କୋଉଠି ହେଇଛି ଏବଂ ଆମେ ତାକୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ସ୍ପେସିଫିକ୍ ଯୋଉ ଯୋଉ ପିଲାଙ୍କ କେସ୍ରେ ଏମିତି ହେଇଛି ସେ ଆପଣଙ୍କୁ ଆମକୁ ସେ ବିଷୟରେ ସ୍ୱତନ୍ତ୍ର ଭାବେ ଜଣାଇବା ପାଇଁ ଏବଂ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦେବୁ ଗ୍ରହଣ କରିବୁ। ଛାତ୍ରଛାତ୍ରୀଙ୍କର ଏ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ସାର୍। ଏ ସେଟ୍ ଭିତରେ ବି ସେଟ୍ ଭିତରେ ଏ ସେଟ୍ର କ୍ୱେଶ୍ଚିନ୍ ସେଇଟା ମୁଦ୍ରଣ ଜନିତ ତ୍ରୁଟି ଏବଂ ସେଇ ଯୋଉଠି ପ୍ରିଣ୍ଟିଂ ହେଉଛି ପ୍ରିଣ୍ଟିଂ ଯାହାକୁ କହନ୍ତି ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଏ ଜିନିଷ ହେଇଛି। ଏଇସବୁ ଜିନିଷକୁ ଆଖିରେ ରଖିକି ଆମେ ପ୍ରୋଗ୍ରାମ ସେମିତି ସାର୍ ଏଇ ପରୀକ୍ଷା ପିଲାମାନେ ଆଉ ଦେବାର ଆବଶ୍ୟକତା ନାହିଁ ଏଇ ସବଜେକ୍ଟ ଆଦୌ ଆବଶ୍ୟକତା ନାହିଁ। ବି ସେଟ୍ର ବହୁତ ଲିମିଟେଡ୍ ପିଲାଙ୍କର ପ୍ରଶ୍ନପତ୍ର ଏମିତି ତ୍ରୁଟି ପରିଲିଖିତ ହେଇଛି ସେଥିପାଇଁ କୌଣସି ପ୍ରକାର ଆଉ ଥରେ ପରୀକ୍ଷା କରିବାର କୌଣସି ଆବଶ୍ୟକତା ସାର୍। ଯେହେତୁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ଆପଣ କିଛି ସ୍ଥାନରୁ ଆସିଛି, ଯଦି ଆଉ ପୁରା ବ୍ୟାପକ ହେଲେ ବି ଆମେ ତ ତା ପାଇଁ କ'ଣ କରିବୁ ଆମେ ଚିନ୍ତା କରିଦେଇଛୁ। ଗୋଟେ ଫର୍ମୁଲା ୱିଲ୍ ଫିକ୍ସ ଏ ଫର୍ମୁଲା ଏବଂ ଆମେ ସେ ଅନୁସାରେ ତାକୁ ତାପରେ ଏଭାଲୁଏସନ୍। ସାର୍ ଏ ତ୍ରୁଟିଟା କାହାର ହେଇଥିବ କୋଉ ସ୍ତରରେ ସାର୍ ଏ ତ୍ରୁଟିଟା ହେଇଥାଇପାରେ? ଏ ତ୍ରୁଟିଟା ପ୍ରିଣ୍ଟିଂ ଯୋଉଠି ହେଇଛି ସେଇ ଲେଭେଲରେ, ଯେତେବେଳେ ପ୍ରିଣ୍ଟିଂ ପରେ ବାଇଣ୍ଡିଂ ବୁକ୍ଲେଟ୍ ତିଆରି ହେଇଛି ସେଇ ପ୍ରୋବ୍ଲେମ୍ ସେଇ ଲେଭେଲରେ ପ୍ରୋବ୍ଲେମ୍ ହେଇଛି, ତାଙ୍କ ଲେଭେଲରେ ମିଷ୍ଟେକ୍ ଯୋଗୁଁ ଏଟା ହେଇଛି। ଆମେ ତାପରେ ଯାହା ଆମର ଡିପାର୍ଟମେଣ୍ଟ ହେଇନାହାନ୍ତି, ବହୁତ ଲିମିଟେଡ୍ ଜାଗାରେ ଲିମିଟେଡ୍ ବୁକ୍ଲେଟ୍ରେ ଏଇ ଜିନିଷ ପରିଲକ୍ଷିତ ହେଇଛି। ଲୋକମାନଙ୍କୁ ମୁଁ ଗୋଟେ କଥା ଇଏ କରିବି, କୌଣସି ପ୍ରକାର ଚିନ୍ତିତ ବା ଭୟଭୀତ ହେବାର ଆବଶ୍ୟକତା ନାହିଁ, କାହାର କୌଣସି କ୍ଷତି ହେବନି। ଏହାଦ୍ୱାରା ଆମେ ଯାହା କରିବା କଥା ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ଯେମିତି ଏଭାଲୁଏସନ୍ କରିବା କଥା ଆମେ କରିବୁ।